ଆପଣ ତ ଜାଣିଥିବେ 100% ଯେ ମୁଁ ଆଜି କେଉଁ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଥମ୍ବନେଲ୍ ତ ନିଶ୍ଚିନ୍ତ ଦେଖିଥିବେ। ଆଉ ଏଇ ଟପିକ୍ଟାକୁ ଜମା ବି ସ୍କିପ୍ କରନ୍ତୁନି, ଆଉ ଯେତେ ପାରୁଛନ୍ତି ଏ ଭିଡ଼ିଓଟାକୁ ସେୟାର ବି କରନ୍ତୁ, କାହିଁକିନା ଏଇଟା ବହୁତ ଆପଣଙ୍କ ପାଇଁ କାମରେ ଲାଗିବ। କାହିଁକିନା ବହୁତ ଲୋକ ଏମିତିକି ଅଛନ୍ତି ଯେ ଅନ୍ଧାର ଭିତରେ ରହିଯାଉଛନ୍ତି, ଜାଣିପାରୁନାହାନ୍ତି ବହୁତ କିଛି ଜିନିଷ, ଯେଉଁଥିପାଇଁ କି ପଛରେ ପସ୍ତଉଛନ୍ତି, ହଇରାଣ ବି ହେଉଛନ୍ତି। ଆଉ ଆଉ ଗୋଟେ କଥା କି ସବୁବେଳେ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି ସିଚୁଏସନ୍, ତ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଆଉ ବାହାରକୁ ତ ଜମା ବି ଯାଆନ୍ତୁନି। ଯଦି ଅତି ଦରକାର ହେଉଛି ତାହେଲେ ବାହାରକୁ ଯାଆନ୍ତୁ, ନାହିଁ ତ ଜମା ବି ଯାଆନ୍ତୁ ନାହିଁ। ଆଉ ଦେଖିକି ମାନେ କେୟାରଫୁଲ ରୁହନ୍ତୁ, ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ, ତ ବେଶୀ କିଛି କହିବିନି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ଗାଇଜ୍, ୱେଲକମ୍ ଟୁ ମାଇ ଆନଦର ଭିଡ଼ିଓ, ଦିସ୍ ଇଜ୍ ୟୋର ଓଡ଼ିଶା ବାଇକର। ସୋ ଗାଇଜ୍, ଆଜିର ଯେଉଁ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ପ୍ଲିଜ୍ ଏଇଟାକୁ ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ବାଇକ୍ କ୍ଲବର୍ସ ନୁହଁ ସେମାନେ ଭିଡ଼ିଓଟାକୁ ନ ଦେଖି ପାରନ୍ତି, କିଛି ଫୋର୍ସ ନୁହଁ ଏଇ ଜିନିଷଟା ଦେଖିବା ପାଇଁ, କିନ୍ତୁ ଏଇ ଜିନିଷଟା ଦେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ, ଭଲ ଜିନିଷ, ଏଇଟା ଗୋଟେ ଶିଖିବା ଜିନିଷ, ପ୍ଲିଜ୍ ଏଇଟା ଦୟାକରି ଦେଖନ୍ତୁ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି କି, ଏଇଟା ମୋରି ପର୍ସନାଲ୍ ଲାଇଫ୍ରେ ହେଇଛି, ଆଉ ଗୋଟେ ସାଙ୍ଗର ପର୍ସନାଲ୍ ଲାଇଫ୍ରେ ବି ହେଇଛି, କିନ୍ତୁ ସେତେବେଳେ ମୋ ଲାଇଫ୍ରେ ଯେତେବେଳେ ଏଇ ଜିନିଷଟା ହେଉଥିଲା ସେତେବେଳେ ମୁଁ ଭିଡ଼ିଓସ୍ ମାନେ ୟୁଟ୍ୟୁବ୍ ମାନେ ଲାଇନ୍ରେ କେବେ ଆସିନଥିଲି, ସେଇଟା ବହୁତ ପ୍ରିଭିୟସ୍ କଥା। ସେଇଟା ମୋର ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମ୍ ହେଉଛି ମୁଁ ସେଇଟା ଆପଣମାନଙ୍କୁ ମାନେ ଖୋଲିକି କହୁଛି, କିଛି ଏଥିରେ ଲୁଚା ଛପା ନାହିଁ। ଆଉ ଆଉ ଗୋଟେ କଥା, ମାନେ ବହୁତ ପବନ ହେଉଛି, ଆମେ ଆକ୍ଚୁଆଲି ବାହାରେ ଆଉଟଡୋର୍ ସୁଟିଂ କରୁଛୁ, ତ ସେଇଥିପାଇଁ ବହୁତ ବି ମାନେ ଜୋରେ ପବନ ହେଉଛି, ଆପଣଙ୍କୁ ଟିକେ ସାଉଣ୍ଡ ଯଦି ଟିକେ ପ୍ରୋବ୍ଲେମ୍ ଆସିଦେଇପାରେ ସେଇଟାକୁ ପ୍ଲିଜ୍ ମାନେ ବେଶୀ ନଜର ଦେବେନି, ସେଇଟାକୁ ସ୍କିପ୍ କରନ୍ତୁ ସେଇ ଜିନିଷଟାକୁ। ବାକି ଟ୍ରାଏ କରୁଛି ଭଲ ଭଏସ୍ କ୍ୱାଲିଟି ଆସିବା ପାଇଁକା, ଦେଖାଯାଉ କ'ଣ ହେଉଛି। ଆଉ ଆକ୍ଚୁଆଲି ଘଟଣା କ'ଣ ହେଇଛି ନା, ମୋ ସାଙ୍ଗ ଯେତେବେଳେ ଗୋଟେ ମୋତେ ଦିନେ ଏବେ କଲ୍ କଲା, ଥ୍ରୀ ଡେଜ୍ ୟା ଫୋର୍ ଡେଜ୍ ପୂର୍ବରୁ ମୋତେ କଲ୍ କରିଥିଲା, କଲ୍ କରିଥିଲେ କହିଲେ କି ଆଉ ସାଙ୍ଗ ଏମିତି ମୋର ଗୋଟେ ଗାଡ଼ି ଦରକାର, ସେକେଣ୍ଡ ହ୍ୟାଣ୍ଡ ବାଇକ୍, ଆଉ ମୁଁ ଗୋଟେ ବାଇକ୍ ଦରକାର। ମୁଁ କହିଲି କେଉଁ ମାନେ ବଜେଟ୍ର ବାଇକ୍ କି ମାନେ କେଉଁ ବାଇକ୍, ସ୍ପୋର୍ଟ୍ସ ବାଇକ୍ କି ନର୍ମାଲ୍ ବାଇକ୍ କ'ଣ, ସେମିତି କହିଥିଲା କି ମୋର ଗୋଟେ ସ୍ପୋର୍ଟ୍ସ ବାଇକ୍ ଦରକାର, ମୁଁ ତାକୁ ଅପସନ୍ ଦେଇଥିଲି। ସିଏ ମୋତେ ପଚାରିଥିଲା କି ସାଙ୍ଗ କେଉଁ ଗାଡ଼ି କିଣିଲେ ବେଟର୍ ହେବ, ସିଏ ମୁଁ ତାକୁ ଦେଇଥିଲି ଯେ ଅପସନ୍ ଦେଇଥିଲି କି MT15 R15 V3 ନାଇଁ ତ Duke 200। ଆଉ ସିଏ କ'ଣ କଲା କି ତାର ଆକ୍ଚୁଆଲି ସିଏ ପ୍ରିଫର୍ କରିଥିଲା ଯେ Duke 250 ଆଣ୍ଡ Duke 200। ମୁଁ କହିଲି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, Duke 200 ବି ତୁ କିଣିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମେଣ୍ଟେନାନ୍ସ ବି ଠିକ୍ଠାକ୍, ନିଜ ଉପରେ ଡିପେଣ୍ଡ କରେ ଆଜ୍ଞା, ଗାଡ଼ି ଚଲାଇବାଟା ନିଜ ଉପରେ ଡିପେଣ୍ଡ କରେ, ସେମିତି କିଛି ଇଏ ନାହିଁ। ତ ସେ କ'ଣ ହେଇଛି, ମୋତେ ସେ କହିଥିଲା କି ତୁ ସାଙ୍ଗ ଗାଡ଼ି ଟିକେ ବୁଝାବୁଝି କରିଦେ, ବାକି ଆମେ ଯିବା ଗାଡ଼ି ଦେଖିବା ପାଇଁ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଲକ୍ଡାଉନ୍ ଚାଲିଛି, ଲକ୍ଡାଉନ୍ରେ ବାହାରକୁ ବି ଯାଇ ହେଉନି, ପ୍ରୋବ୍ଲେମ୍ ବହୁତ, ତ ସେଇଥିପାଇଁ ଡିଲେ ହେଇଥିଲା। ମୁଁ ବି ତାକୁ ଜଣାଇ ପାରିନଥିଲି ଆଜ୍ଞା ଗାଡ଼ି କ'ଣ ହେଇଛି, ବୁଝାବୁଝି କିଛି ବି ଜଣାଇ ପାରିନଥିଲି। ସୋ ସେ କ'ଣ କରିଛି କି, ଆପଣ ଦେଖୁଥିବେ ଅନଲାଇନ୍ରେ ଏବେ ସବୁ ଯେଉଁ ଫ୍ରଡ୍ ସବୁ ଗାଡ଼ିର ସବୁ ଫଟୋଜ୍ ଦେଇଦେଉଛନ୍ତି, ନିଜ ଗାଡ଼ି ହେଇନଥିବ ଇଆଡ଼ୁ ସିଆଡ଼ୁ ଗାଡ଼ିର ଫଟୋଜ୍ ଦେଇଦେଉଛନ୍ତି, ସେ ତା ତଳେ 30,000 20,000 40,000 ଗୋଟେ ପ୍ରାଇସ୍ ଲେଖିଦେଇକି, ତା'ପରେ ଫ୍ରଡ୍ କଲ୍ କରିକି କଥା ହେଉଛନ୍ତି କି ଆଉ ଏମିତି ଆପଣମାନେ 3,000 ଦିଅନ୍ତୁ ଟ୍ରାନ୍ସପୋର୍ଟିଂ ପାଇଁ ଗାଡ଼ିର, ଆମେ ଗାଡ଼ି ଆପଣଙ୍କ ପାଖକୁ ଡେଲିଭର୍ କରିଦେବୁ, ଗାଡ଼ି ଆପଣ ପହଞ୍ଚିଲା ପରେ ବାକି ଆମାଉଣ୍ଟଟା ଆପଣ ପେମେଣ୍ଟ କରିବେ। କିନ୍ତୁ ଆଜ୍ଞା ସେଇଟା ସବୁ ଭୁଲ, ସେଇଟା ସବୁ ପୁରା ମିଛ, ଜମା ବି ସେଥିରେ ପସନ୍ଦନି। କାହିଁକିନା ଗାଡ଼ି ଯେତେବେଳେ ଆପଣ ପଇସା ଦେଉଛନ୍ତି ତାଙ୍କ ପାଇଁ ତାଙ୍କ ପାଖକୁ, ସିଏ ବହୁତ ଇଆଡ଼ୁ ସିଆଡ଼ୁ କହୁଛନ୍ତି, କାହିଁକିନା ସିଏ କହୁଛନ୍ତି ମୁଁ CISFରେ ଜଏନ୍ କରିଛି ଚାକିରି କରୁଛି, କିଏ କହୁଛନ୍ତି ମୁଁ CRPFରେ ଜବ୍ କରୁଛି, କିଏ କହୁଛି ମୁଁ ଆର୍ମିରେ ଜବ୍ କରୁଛି, ପୋଲିସରେ ଜବ୍ କରୁଛି, ଏମିତି ସବୁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନାଁ, ଯେଉଁଟାକି ବହୁତ ଇଲିଗାଲ, ସେଇ ଜିନିଷଟା ନାଁ ନେଇକି ଏମାନେ ଏ ସଂସ୍ଥା ଚଲାଉଛନ୍ତି। ଆଉ ଏମାନେ କ'ଣ କରୁଛନ୍ତି, ଏମିତି ସବୁ କରିକି ସେ କହୁଛନ୍ତି କି ଆଜ୍ଞା ପଇସା ଦିଅନ୍ତୁ, ବାକି ଗାଡ଼ି ଆମେ ପଠାଇଦେବୁ। ଆପଣ ଯେତେବେଳେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଉଛନ୍ତି, ପେମେଣ୍ଟ କଲା ପରେ ଆପଣ ଥରେ ଟ୍ରାଏ ମାନେ ଟ୍ରାଏ ତ କରନ୍ତୁନି ଏଇ ଜିନିଷଟା, ଯିଏ ଟ୍ରାଏ କରିଛି ସିଏ ହିଁ ଜାଣିଛି, ଭିଡ଼ିଓ ଯିଏ ଦେଖିଥିବ ଯିଏ ମାନେ ହଇରାଣରେ ପଡ଼ିଥିବ ସିଏ ହିଁ ବୁଝିପାରିବେ କି ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍ ସୁଇଚ୍ ଅଫ୍, ସବୁକିଛି ସୁଇଚ୍ ଅଫ୍, ଆପଣ ଜମା ବି ତାଙ୍କ ପତା ହତା ପାଇବେନି କିଛି, ପଇସା ଗଲା ଆପଣଙ୍କର, ମାନେ ଯେଉଁ ପ୍ଲାନିଂଟା କରିଥିବେ ସେ ପ୍ଲାନିଂଟା ଆପଣ ପୁରା ଡିସାପଏଣ୍ଟେଡ଼୍ ହେଇଯିବେ, ମାନେ କି ଯେମିତିକି ଆପଣ ଆଉ ତା'ପରେ ଭାବିବେନି ମୁଁ ଗୋଟେ ଗାଡ଼ି କିଣିବି କି କ'ଣ କରିବି, ସବୁ ଜିନିଷ ପୁରା ବର୍ବାଦ ହେଇଯିବ। ତ ପ୍ଲିଜ୍ ମାନେ ଗାଡ଼ି କିଣିବା ପୂର୍ବରୁ ସବୁବେଳେ
ଆପଣ ମାନେ ଦେଖିକି କିଣନ୍ତୁ ଗାଡ଼ି। ଆଉ ଗାଡ଼ିରେ ସେମିତି ବି ନୁହଁ ଯେ ହଁ ଗାଡ଼ିଟା ମୁଁ ଟିଭିରେ କି ମୋବାଇଲରେ ଦେଖିଦେଲି ଆଉ ମୁଁ ତାକୁ ଅର୍ଡ଼ର କରିଦେବି, ସେମିତି ନୁହଁ। ଆପଣ ଡାଇରେକ୍ଟ ଗାଡ଼ି ପାଖକୁ ଫିଜିକାଲି ଯାଆନ୍ତୁ, ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ, ସ୍ପେସିଫିକ୍ ଦେଖନ୍ତୁ, ସବୁକିଛି ଦେଖନ୍ତୁ, ପେପର ସବୁ। ଫାର୍ଷ୍ଟ ତ ପେପର ଉପରେ ଡିପେଣ୍ଡେଡ଼, ପେପରଟାକୁ ଆଗ ନଜର ଦିଅନ୍ତୁ, ପେପର ଭଲ ଠିକ୍ ଅଛି ନା ନାହିଁ, ସବୁକିଛି ଠିକ୍ଠାକ୍ ଦେଖିଲା ପରେ ଫାର୍ଷ୍ଟ ଆପଣ ଗାଡ଼ି ଇଏ କରନ୍ତୁ, ପିକ୍ କରନ୍ତୁ। ବାକି ଆଉ ଗୋଟେ କଥା, ଅନଲାଇନ୍ରେ ଜମା ବି ସେଇ ସବୁ ସଂସ୍ଥାରେ ପଡ଼ନ୍ତୁ ନାହିଁ। ଯଦି ଗାଡ଼ି ଆପଣ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କରିବାକୁ ଟ୍ରାଏ କରୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ପାଖାପାଖି ୟୁଜ୍ ବାଇକ୍ ସୋରୁମ୍ ବହୁତ ସାରା ହୋଇଗଲାଣି ଆମ କଟକ, ଭୁବନେଶ୍ୱର, ଢେଙ୍କାନାଳ, ବହୁତ ସେ ଜାଗାରେ ହୋଇଗଲାଣି। ତ ଆପଣ ସେହିସବୁ ଜାଗାକୁ ଯାଆନ୍ତୁ, ସେଠି ବାଇକ୍ର ମାନେ ୟୁଜ୍ ବାଇକ୍ ଯାହା ଦରକାର ଆପଣଙ୍କୁ ସବୁ ଭଲ ଆଫୋର୍ଡ଼େବୁଲ୍ ପ୍ରାଇସ୍ରେ ମିଳିଯାଉଛି ଆଜିକାଲି, ରିଫାଇନାନ୍ସ ବି ବୋଧେ ହୋଇଯାଉଛି। ତ ଆପଣ ଯାଇକି ସେଇଠୁ ବେଟର୍ ତରିକାରେ ଗାଡ଼ି ଆଣିପାରିବେ। ଆକ୍ଚୁଆଲି ସେ ଲୋକ ଯିଏ ଯାହାକୁ ଫ୍ରଡ଼୍, ସେ ଲୋକକୁ ଫୋନ୍ କରିଥିଲା ମୋ ସାଙ୍ଗ, ତ ସିଏ ବର୍ତ୍ତମାନ ତାକୁ କହୁଥିଲେ କି ତା ପାଖରେ ଗୋଟେ ଡ୍ୟୁକ୍ 200 ଅଛି, ୟାର ବି ରିକ୍ୱାୟାରମେଣ୍ଟ ଥିଲା ଡ୍ୟୁକ୍ 200, ତ ସେଇଥିପାଇଁ ସିଏ ଡ୍ୟୁକ୍ 200 ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ଯେଉଁଥିପାଇଁ କି ସିଏ ଏଇ ତା'ର ଯେଉଁ ଚକ୍ରଭ୍ୟୁହ ଭିତରେ ପୁରା ଫସିଗଲା। ଫସିକି ତାକୁ କଲ୍ କରିକି ତା'ର ଡିଟେଲ୍ସ, ସିଏ ବି ତା'ର ଡିଟେଲ୍ସ ଦେଇଥିଲା, ସେ କହିଲା କି ମୁଁ ଏମିତି CISF ୟା CRPFରେ ଜବ୍ କରୁଛି, ଆଉ ଆପଣ ଏମିତି ଗୋଟେ ମନି ରିସିପ୍ଟ ମାନେ ଦିଅନ୍ତୁ, କିଛିଟା ପଇସା ଦିଅନ୍ତୁ, 3000 ନା 3100 ଟଙ୍କା ଏମିତି କିଛି ଗୋଟେ କହୁଥିଲା। ତ ଏମିତି ପଇସା ଦେଲା ପରେ ଆଉ ଆମର ଗୋଟେ ସିଷ୍ଟମ୍ ଅଛି, ଆମେ ଆମେ ଟ୍ରାନ୍ସପୋର୍ଟ କରିଦେବୁ ଆପଣଙ୍କ ପାଖକୁ ଗାଡ଼ି, ଗାଡ଼ି ପହଞ୍ଚିଲା ପରେ ଆପଣ ଫୁଲ୍ ପେମେଣ୍ଟ କରିବେ। ତ ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ ଏଇଠି କି ଏପଟେ ଏପଟେ କେଉଁଠି ଗୋଟେ ଦେଖାଯାଉଥିବ, ତା'ର ଗାଡ଼ି ଫଟୋ ଆଉ ଗାଡ଼ି ତା'ର ଡିଟେଲ୍ସ, କଲ୍, ଫୋନ୍ ନମ୍ବର ସବୁ ଦେଖାଉଥିବି। ତ ଏମିତି ଘଟଣା ହେଇଛି, ତ ସେ ଫସି ବି ଯାଇଛି, ତ ଦେଖାଯାଉ କ'ଣ ହେଉଛି। ଚାଲ ଗାଇସ୍, ଆଜିର ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା? ତ ଏଇ ଟପିକ୍ଟାକୁ ଯଦି ଭଲ ଲାଗିଛି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏବେ ତ ଟାଇମ୍ ହୋଇଗଲାଣି ପୁରା 6:00, ତ ଘର ବର୍ତ୍ତମାନ ଘରକୁ ଯିବା। ପଛପଟେ ସିନେରୀଟା ଆପଣ ମୋତେ ଦେଖିପାରୁଥିବେ ପୁରା ଖତରନାକ ଦେଖାଯାଉଛି, ତ ବେଶୀ ଲେଟ୍ କରିବାନି, ଚାଲ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ୱେଟ୍ ଫର୍ ମାଇ ଆନଦର ଭିଡ଼ିଓ।